ବଲାଙ୍ଗୀର ମ୍ୟୁନିସିପାଲିଟିର ହାତୀସାଳପଡ଼ାର ଲକ୍ଷ୍ମୀଝର ଖଣ୍ଡି ପାଖରେ 13 ଜଣ ନୂଆ କୋଭିଡ୍ ସଂକ୍ରମିତ ଲୋକଙ୍କୁ ଆଇଡେଣ୍ଟିଫାଇ କରାହୋଇଛି। ସେମାନଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଗୋଟିଏ ଅଞ୍ଚଳରୁ ଏତେ ଅଧିକା ସଂଖ୍ୟକ ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ପାଇଛୁ, ତେଣୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି। ଲକ୍ଷ୍ମୀଝର ଖଣ୍ଡିକୁ କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ଠିକାଦାରପଡ଼ା ଛକରୁ ବଲାଙ୍ଗୀର ପବ୍ଲିକ୍ ସ୍କୁଲକୁ ଯାଉଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି। ସେଭଳିଆ ଓଡ଼ିଶା ଭବନର ଛକକୁ ସିଲ୍ କରିଦିଆଯାଇଛି। ଓଡ଼ିଶା ଭବନରୁ ମିଶନ ଫିଲ୍ଡ ଆଡ଼କୁ ଯାଉଥିବା ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି, ଏବଂ ଯେଉଁ ରାସ୍ତାଟା ଆମର ଟାଉନ୍ ହଲ୍ ପର୍ଯ୍ୟନ୍ତ ଆସୁଛି ହାତୀସାଳପଡ଼ାରୁ, ସେ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ହାତୀସାଳପଡ଼ାର ବାକି ଯେତିକ ସବୁ ଅଞ୍ଚଳ ରହିଲା ସେ ଅଞ୍ଚଳଟାକୁ ବଫର ଜୋନ୍ ହିସାବରେ ମଧ୍ୟ ଘୋଷଣା କରାଯାଉଛି, ତେଣୁ ସେହି ଅଞ୍ଚଳକୁ କୌଣସି ପ୍ରକାରର ମୁଭମେଣ୍ଟ ଆମର ରହିବ ନାହିଁ। ଏହି ଅଞ୍ଚଳ ଭିତରେ ଲକ୍ଷ୍ମୀଝର ଖଣ୍ଡି ଭିତରେ ଆକ୍ଟିଭ୍ ଆଉ ପ୍ୟାସିଭ୍ ସର୍ଭେଲାନ୍ସ ଜାରି ରହିବ, ଯେ କୌଣସି ଲୋକମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ସ ବା ILI SARI ଭଳିଆ ସିମ୍ପଟମ୍ ଯଥା ଆମର ସର୍ଦ୍ଦି, କାଶ, ଛିଙ୍କ, ଜ୍ୱର ଏଭଳିଆ ସିମ୍ପଟମ୍ଙ୍କର ଡେଭଲପ୍ କରୁଛି କି, ଆହୁରି ମାଧ୍ୟମରେ ଆମେ ଏରିଆଟାକୁ ସାନିଟାଇଜ୍ କରିବାକୁ ଚେଷ୍ଟା କରିବୁ। ବିଭିନ୍ନ ଅଫିସରମାନଙ୍କୁ ଏହି ଅଞ୍ଚଳରେ ଦାୟିତ୍ୱ ଦିଆଯାଇଛି, ସେମାନେ ତା'ର ସାନିଟାଇଜେସନ୍ ମେଣ୍ଟେନ୍ କରିବେ। ସାନିଟାଇଜେସନ୍ ପାଇଁ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ବଲାଙ୍ଗୀରର ହାୟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏସେନ୍ସିଆଲ୍ କମୋଡ଼ିଟି, ଭେଜିଟେବୁଲ, ଗ୍ରୋସରୀ ଏସବୁର ମଧ୍ୟ ସପ୍ଲାଏ ଯେମିତି ସେ ଅଞ୍ଚଳରେ ବିଶେଷ ଅସୁବିଧା ଦେଖା ନଦିଏ, ସେଥିପାଇଁ ଆମ ଜିଲ୍ଲାର ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ତାଙ୍କର ସହଯୋଗୀ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହି ଅଞ୍ଚଳର ଲ ଆଣ୍ଡ ଅର୍ଡ଼ର ପାଇଁ ଟାଉନ୍ ଥାନାର ଭାରପ୍ରାପ୍ତ ଅଧିକାରୀ ସେ ଦାୟିତ୍ୱ ଦିଆଯାଇଛି, ଏବଂ ସେହି ଅଞ୍ଚଳର ହେଲ୍ଥ ପାଇଁ ଓଭରଅଲ୍ ସୁପରଭିଜନ୍ କରିବା ପାଇଁ ମେଡ଼ିକାଲ ଅଫିସର IDSPଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ ଆକ୍ଟିଭ୍ ସର୍ଭେଲାନ୍ସ ଆଉ ପ୍ୟାସିଭ୍ ସର୍ଭେଲାନ୍ସ ଜାରି ରଖିବା ପାଇଁ ଆମର ସେହି ଅଞ୍ଚଳର ଆଶା, ଅଙ୍ଗନବାଡ଼ି ଆଉ ANM ମାନଙ୍କୁ ଦାୟିତ୍ୱ ଦିଆଯାଇଛି। କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ମଧ୍ୟ କିଛି ହେଲ୍ଥ ୱାର୍କର ମେଲ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାକି ସବିଶେଷ ବିବରଣୀ ଆମେ ଗତକାଲିର ସେ କଣ୍ଟେନମେଣ୍ଟ ଅର୍ଡ଼ରରେ ବାହାର କରିଛୁ। ଏବଂ ଏହି ଅଞ୍ଚଳକୁ ଓଭରଅଲ୍ ସୁପରଭିଜନ ଦାୟିତ୍ୱ ଦିଆଯାଇଛି ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ। ବଲାଙ୍ଗୀର ଉପଜିଲ୍ଲାପାଳ ତାଙ୍କ ନିଜ ଦପ୍ତରରେ ଗୋଟିଏ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଏଥିପାଇଁ ଓପନ୍ ରଖିଥିବେ ସେ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଧ୍ୟାନ ରଖିବା ପାଇଁ। ଅଞ୍ଚଳବାସୀଙ୍କୁ ଅନୁରୋଧ, ସେମାନେ ମଧ୍ୟ ସେ କଣ୍ଟେନମେଣ୍ଟ ଏରିଆ ଭିତରେ ବି ଆଇସୋଲେସନ୍ ମେଣ୍ଟେନ୍ କରିବେ, ପରସ୍ପରଠୁ ସାମାଜିକ ଦୂରତା ମେଣ୍ଟେନ୍ କରିକି ରଖିବେ, ମାସ୍କ ପିନ୍ଧିବେ, ନିଜକୁ ହାତକୁ ସାବୁନ ପାଣିରେ ସଫା କରିବେ ବା ସାନିଟାଇଜର ବ୍ୟବହାର କରିବେ, ଏବଂ ସୁରକ୍ଷିତ ରହିବା ପାଇଁ ସେମାନଙ୍କ ନିକଟରେ ନିବେଦନ।